ମୁନା ପୁଣି ଥରେ ଇଡଲି ବନେଇବାକୁ ଚେଷ୍ଟା କଲା, କିନ୍ତୁ ଏଥର ମଧ୍ୟ ସେ ତା ବାପାଙ୍କ ଭଳି ଇଡଲି ବନେଇ ପାରିଲା ନାହିଁ। ଅନ୍ୟପଟେ ରାଣୀ ତାକୁ ଫୋନ କରି ଭୁବନେଶ୍ୱର ଆସିବା ପାଇଁ କହିଲା, କିନ୍ତୁ ମୁନା କହିଲା, "ମୁଁ ଆଉ କିଛି ଦିନ ପରେ ଯିବି।" କିନ୍ତୁ ରାଣୀ କହିଲା ଯେ, "ତୁମେ ଗୋଟିଏ ଫାଲତୁ ଦୋକାନ ପାଇଁ ଆମ ବାହାଘରକୁ ଲେଟ୍ କରୁଛ।" ଏଥିରେ ମୁନା ରାଗିଯାଇ କହିଲା ଯେ ସେ ଆଉ ତାକୁ ବାହା ହେବ ନାହିଁ। ଏପଟେ ମୁନା ଯେତେ ଚେଷ୍ଟା କଲେ ମଧ୍ୟ ସେ ତା ବାପାଙ୍କ ଭଳି ଇଡଲିର ସ୍ୱାଦ ଆଣିପାରୁନଥିଲା। ସେ ଦେଖିଲା, ତା ପାଖରେ ଥିବା ରଘୁର ଟିଫିନ ଦୋକାନରେ ଲୋକେ ଜଳଖିଆ ଖାଇବା ପାଇଁ ବହୁତ ଭିଡ଼ କରୁଥିଲେ, କିନ୍ତୁ ମୁନାର ଦୋକାନକୁ ଗୋଟିଏ ଲୋକ ବି ଆସୁନଥିଲା। ଏସବୁ ଦେଖି ମୁନା ବହୁତ ଚିନ୍ତାରେ ପଡ଼ିଗଲା। ସେଦିନ ରାତିରେ ସେ ତା ବାପାଙ୍କୁ ସ୍ୱପ୍ନରେ ଦେଖିଲା। ସେହି ସ୍ୱପ୍ନରେ ସେ କହିଲା, "ବାପା, ମୁଁ ଆପଣଙ୍କ ଭଳି ହେଇପାରିଲିନି। ଗାଁ ଲୋକେ ନା ମତେ ପସନ୍ଦ କରନ୍ତି, ନା ମୁଁ ବନେଇଥିବା ଇଡଲିକୁ।" ତାର ବାପା କୁହନ୍ତି, "ଇଡଲି ବନେଇବାର କାରିଗରୀ ଆମ ରକ୍ତରେ ଅଛି। ତୁ ମତେ ଖୋଜୁଛୁ, କିନ୍ତୁ ମୁଁ ତ ତୋ ଭିତରେ ଅଛି।" ଠିକ ସେତେବେଳେ ମୁନାର ନିଦ ଭାଙ୍ଗିଯାଏ। ତାହାର ସାମ୍ନାରେ ବାଛୁରୀଟି ଠିଆ ହୋଇଥାଏ, ଯାହାକୁ କି ତାର ମା ତା ବାପାର ଦ୍ୱିତୀୟ ଜନ୍ମ ବୋଲି ଭାବୁଥିଲେ। ମୁନା ସେଇ ବାଛୁରୀ ଭିତରେ ନିଜ ବାପାଙ୍କର ଛବି ଦେଖି ବହୁତ ଖୁସି ହୋଇ ତାକୁ ଜୋରରେ ଆଲିଙ୍ଗନ କଲା। ତାପରେ ସେ ଗାଧେଇ ପାଧେଇ ଦୋକାନକୁ ଯିବା ପାଇଁ ରେଡି ହେଇଗଲା। ଏଥର ସେ ଆରାମ ଆରାମରେ ବିରି ବାଟିବାକୁ ଲାଗିଲା ଏବଂ ବହୁତ ଭଲ ପାଇବା ଦେଇ ସେ ଇଡଲି ତିଆରି କଲା। କିଛି ସମୟ ପରେ ଶ୍ରୀଧର ବାବୁ ଆସି ଇଡଲି ଖାଇଲେ ଏବଂ ଭିଜା ଭିଜା ଆଖିରେ କହିଲେ, "ଆଜିର ଇଡଲିଟା ଠିକ ତୋ ବାପା ବନେଇଲା ଭଳି ହେଇଛି ରେ।" ଏହା ଶୁଣି ମୁନାକୁ ଗୋଟିଏ ପ୍ରକାରର ଶାନ୍ତି ମିଳେ। କିନ୍ତୁ ହଠାତ୍ ବାହାରେ କିଛି ଗୋଟେ ଶବ୍ଦ ହୁଏ ଏବଂ ମୁନା ଓ କାଜଲ ବାହାରେ ଯାଇ ଦେଖନ୍ତି ତ ରାଣୀର ଭାଇ ଅଶୋକ ଠିଆ ହୋଇଥାଏ। ଆଉ ସେ ମୁନାକୁ କହେ, "କିରେ, ତୁ ତ ବହୁତ ବଡ ଲୋକ ହେଇଗଲୁ ଯେ ଗୋଟେ ଛୋଟ ଦୋକାନ ପାଇଁ ମୋ ଭଉଣୀ ସହ ବାହାଘରକୁ ଭାଙ୍ଗିଦେଲୁ।" କିନ୍ତୁ ମୁନା କହେ, "ସାର୍, ଆସନ୍ତୁ, ଭିତରେ କଥା ହବା।" କିନ୍ତୁ ଅଶୋକ ତାକୁ ମାରିବାକୁ ଲାଗେ। ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଅଶୋକ କଣ ମୁନାର ଦୋକାନକୁ ଭାଙ୍ଗିଦେବ, କଣ ବିଷ୍ଣୁ ବାବୁ ତାଙ୍କ ଝିଅର ଭାଙ୍ଗିଥିବା ବାହାଘରର ଅପମାନକୁ ଏମିତି ସହଜରେ ଛାଡ଼ିଦେବେ, ମୁନାର ଅବସ୍ଥା କଣ ହବ, ମୁନା କଣ ଚୁପ୍ ରହିବ, ଯଦି ଆପଣ ଏସବୁ ଜାଣିବାକୁ ଚାହାନ୍ତି, ତେବେ ପୁରା ଫିଲ୍ମଟିକୁ ମୁଁ ଏକ୍ସପ୍ଲେନ୍ କରିଛି ଆମର ଏହି ଚ୍ୟାନେଲର ଭିଡ଼ିଓ ସେକ୍ସନରେ। ଆପଣ ନିଶ୍ଚୟ ଯାଇ ଥରେ ଦେଖି ନିଅନ୍ତୁ।